ନମସ୍କାର ଓଡ଼ିଆ ମିଡ଼ିୟମ୍ ଅନ୍ଲାଇନ୍ ଷ୍ଟଡ଼ି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆସନ୍ତୁ ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟର ଗଳ୍ପ କାଠ ଲେଖିଛନ୍ତି ବସନ୍ତ କୁମାର ଏହାକୁ ପଢ଼ିବା ଏବଂ ବୁଝିବା ଏହା ପୂର୍ବରୁ ଆମେ କାଠ ଗଳ୍ପର ପ୍ରଥମ ଭିଡ଼ିଓ ଦ୍ୱିତୀୟ ଭିଡ଼ିଓ ଅପଲୋଡ଼୍ କରିଥିଲେ ଆଜି ତୃତୀୟ ଭିଡ଼ିଓଟିକୁ ଆଲୋଚନା କରିବା ତେବେ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ କରି ଦେଖିଥାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନଟିକୁ ଦବାଇ ଦିଅନ୍ତୁ ଯାହାଫଳରେ କି ଯେତେବେଳେ ବି ଆମେ ନୂଆ ଭିଡ଼ିଓ ଅପଲୋଡ଼୍ କରିବା ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିବ ତେବେ ଚାଲନ୍ତୁ ପଢ଼ିନେବା ଯେତେବେଳେ ବସନ୍ତ କୁମାର ଶତପଥୀ ପିଲାଛୁଆ କଥା ପଚାରିଲେ ସେଇ କାଠ ଚିରାଳି ସାନ୍ତାଳ ଲୋକଟିକୁ ସେତେବେଳେ ସେ କହୁଛି ଏ ବାବୁ ପାଠ ସାଠ ତାକୁ ପଢ଼େଇଲେ ତୋର ସଡ଼ପ୍ କାମ কৰ জমি চচি দব কি কল্যাণ বিষয়ে পচাৰিলো সেই কহিলা তুম মানৰ চিনা বাবু বেছি ছু আমৰ জাতিৰে জণকা গোটেই নহ'লে দুইটা তৰ তিৰ্লা ছুঁ পিলা ত কাম দাম কি কৰে সেই নাই কি তো হৈৰাণ হ' কটেই হেওছু এথৰ চে মতে পচাৰিলা হে বাবু আমাৰ ময়ুৰভঞ্জৰ মহাৰাজা গেলাঠু আৰ ত ৰজা নাই খালি মন্ত্ৰী আছো যাওঁচন নাই ভাবিলি এ এক বাগি মূৰ্খক হিত কথা পচাৰিবা বা শুনাই কিছু লাভ নাই বৰং মিমেই যাওঁ তেৰু তাৰ কাঠ কটা চাতুৰি দেখিব লাগিল পখত সমালোচক যিমিতি ডেই পঢ়ি আধুনিক ক্লিষ্ট ଅବଧୀୟ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ଵ ପ୍ରକଟ କରନ୍ତି ଏ କାଠୁରିଆ ବି ସିମିତି ଅତୀବ ଆଗ୍ରହରେ ଗ୍ରନ୍ଥିଳ ଶିରାଳ କାଠକୁ ଛିନ୍ନ ଭିନ୍ନ କରି ମଞ୍ଜ ବାହାର କରିଦେଉଛି ଭଗବାନ ତା'ର ଶିରା ପ୍ରସାର ପ୍ରସିରା ରକ୍ତମାଂସକୁ ଏମିତି ନୈସର୍ଗିକ ଶକ୍ତି ଦେଇ ଗଢ଼ିଛନ୍ତି ଯେମିତି ଜୀବନସାରା ଏହି ବୃକ୍ଷ ରାକ୍ଷସ ଗୁଡ଼ାକ ସେ ଖଣ୍ଡ ଖଣ୍ଡ କରି କାଟି ଆନନ୍ଦ ପାଉଥିବ ଦେଖୁ ଦେଖୁ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଅଧା ଅଧି କାଠ ଚିରିଦେଲା ଗତ ଥର ତାରି ଜାତିର ଲୋକଟା କାଠ ସବୁ ମୋଟା ଲମ୍ବା ଲମ୍ବା କରି ଚିରିଥିଲା ମାସେ ଜାଗାରେ ଅଠାଇଶ ଦିନ ଗଲା ଏଥର କାମ ଆଦାୟ କରିବା ପାଇଁ ନିଜେ ମୁଁ ଜଗି ବସିଛି ଯିବ କୁଆଡ଼େ ତା ପାଖକୁ ଯାଇ କେତୁଟା ଫାଳ ଅଲଗା କରିଦେଲେ ଦେଇ କହିଲେ ଏଗୁଡ଼ାକ ପତଳା କରିଦେବୁ ଯଦିଓ ସେଗୁଡ଼ାକ ଛୋଟ ଛୋଟ ଥିଲା ଲୋକଟା କ୍ରମେ କ୍ରମେ ଥକି ହାଲିଆ ହୋଇଗଲାଣି ବୋଲି ମୋର ଭୟ ହେଲା ପ୍ରତିଥର ଚୋଟ ସାଙ୍ଗକୁ ତାର ପାଟିରୁ ତା ପାଟିରୁ ହେଁ ଏଁ ଶବ୍ଦ ବାହାରୁଥାଏ କୌତୁହଳ ବଶତଃ ତା ହାତରୁ କୁରାଢ଼ିଟା ନେଇ ଉଠାଇଲି ବାବା କେଡ଼େ ଭାରି ଥରେ କାଠଗଣ୍ଡିରେ ଚଟେ ପକାଇଲି ଲକ୍ଷ୍ୟ ସ୍ଥଳର ଆଠ ଆଙ୍ଗୁଳି ଦୂରରେ ଠିକିରି ପଡ଼ିଲା କୁରାଢ଼ିଟା ପଚାରିଲି କେତେ ଓଜନ ଅଛି ଢିମା ପଥର ଗୋଟାକରେ କୁରାଢ଼ି ମୁନ ପଜାଉ ପଜାଉ ସେ କହିଲା ଦୁଇ କିଲୋ ନୂଆରେ କରିଛି ବାବୁ ଗୋଦାମରଟା ଦୁଇ କିଲୋ ଆର୍ ଅଧେ ପଚାରିଲି ବାର ବାଜିବ ଆଜି ସାରିପାରିବୁ ତୁ ତ ବାବୁ ଖାଲି বকর বকর হু তোর কাম তু কর তোর কাঠ কে ট দেখলু যে তে আসন্তু পড়ে এবার বুঝিনে বা সেই সাথে লোকটি কী এ বাবু পাঠ তাকু তা পড়াইলে তোর সড়প কাম কি করব যদি মু মো পিলা কু পাঠ সাঠ পড়ে তেমন ଆପଣଙ୍କର ସଡ଼କ ସଡ଼କ କାମ ଅର୍ଥାତ୍ ସଡ଼କ ଯେଉଁ ସଡ଼କ ନିର୍ମାଣ କାର୍ଯ୍ୟ କିଏ କରିବ ଜମି ଚଷିଦେବ କିଏ ଚାଷବାସ ଜମିରେ ଯଦି କରାଯାଏ ତାହେଲେ ଜମି ଚଷିବ କିଏ ହଳ କରିବ କିଏ ପରିବାର କଲ୍ୟାଣ ବିଷୟରେ ପଚାରିଲାରୁ ସେ କହିଲା କହିଲା ପରିବାରର କଲ୍ୟାଣ ବିଷୟରେ ପଚାରିଲାରୁ ସେ କହିଲା ତୁମରମାନଙ୍କର ସିନା ବାବୁ ବେଶୀ ଛୁଆ ସେ କହିଲା କ'ଣ ନା ତୁମମାନଙ୍କର ସିନା ବେଶୀ ଛୁଆ ଆମର ଜାତିରେ ଜଣକା ଗୋଟେ ନହେଲେ ଦୁଇଟା ତେଣୁ ଆମ ଜାତିରେ ଗୋଟେ ନହେଲେ ଜଣକା ଦୁଇଟା ତୋର ତିରଲା ଛୁଆ ପିଲା ତ କାମ ଦାମ କିଛି କରେ ନାହିଁ ତୁ ଆପଣଙ୍କ ତ ବାବୁ ଆପଣଙ୍କ ପିଲାମାନେ ତ ପିଲା କିମ୍ବା ଆପଣଙ୍କ ସ୍ତ୍ରୀ କେହି ହେଲେ କିଛି କାମ ଦାମ କରନ୍ତି ନାହିଁ ସେଇନାଗି ତ ହଇରାଣ ହେଉଛୁ ସେଥିପାଇଁ ତ ତୁ ହଇରାଣ ହେଉଛୁ କଟେଇ ହେଉଛୁ ଅର୍ଥାତ୍ କାଠ ଚିରାଳିକୁ ଡାକି କାଠ ଚିରା କରାଉଛୁ ଅର୍ଥାତ୍ ଏଥର ସେ ମୋତେ ପଚାରିଲା ହେଁ ବାବୁ ଆମର ମୟୂରଭଞ୍ଜର ମହାରାଜା ଗେଲାଠୁ আর তো রাজা নাই খালি মন্ত্রী আসুছন্ যাওন নাই তা সে পুঁ পচার বাবু যে সে কহিলা ময়ূরভঞ্জর যে মহারাজা লে কৃষ্ণচন্দ্র মহারাজা পূর্ণচন্দ্র মহারাজা এই মানে যে গল গলাপরে আও তো কে রাজা আসি না খালি মন্ত্রী আসছেন নাই ভাবলি এ এক বাগিয়া মূর্খক হিত কথা পচারি বা শুনে কিছু লাভ নাই ভাবলা যে কণ মূৰ্খ লোক যে হিত কথা পচাৰিলি আও শুনাই তাক কিছু লাভ হলানি বৰং মোৰ কাম ধিমেই যাওঁ কিন্তু মোৰ কাম লুজ হৈ যাওঁ শীঘ্ৰ শীঘ্ৰ কাম হৈ পাৰি তু তাৰ কাঠ কটা চাতুৰি দেখিব লাগিলে তেণু কণ কলি না তাৰ কাঠ কাটিব কিভাৱে কাটুছে সি তাহবিব লাগিলে ପଖତ ସମାଲୋଚକ ଯେମିତି ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବଧ୍ୟ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ଵ ପ୍ରକଟ କରନ୍ତି ଯେପରି ଜଣେ ପଖତ କବି ସମାଲୋଚକ ଯେମିତି ଗୋଟିଏ କବିତାକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରି ତା'ର ସାରତତ୍ଵକୁ ବୁଝାଇଥାନ୍ତି ଠିକ୍ ସେହିପରି ସେ ଏ କାଠୁରିଆ ବି ସେମିତି ଅତୀବ ଆଗ୍ରହରେ ଅତ୍ୟନ୍ତ ଆଗ୍ରହର ସହିତ ଗ୍ରନ୍ଥିଳ ଶିରାଳ ଗ୍ରନ୍ଥିର ଶିରାଳ ମାନେ ପୁରା ଚିମୁଡ଼ା କାଠକୁ ଛିନ୍ନ ଛିନ୍ନ କରି ମଞ୍ଜ ବାହାର କରିଦେଉଛି ଭଗବାନ ତା'ର ଶିରା ପ୍ରସିରା ରକ୍ତ ମାଂସକୁ ଏମିତି ନୈସର୍ଗିକ ଶକ୍ତି ଦେଇ ଗଢ଼ିଛନ୍ତି ଯେ ଯେମିତି ଜୀବନସାରା ଏହି ବୃକ୍ଷ ରାକ୍ଷସ ଗୁଡ଼ାକୁ ସେ ଖଣ୍ଡ ଖଣ୍ଡ କରି କାଟି ଆନନ୍ଦ ପାଉଛି ଏପରି ଭଗବାନ ଏପରି ତା'ର ଶରୀରରେ ଶକ୍ତି ଦେଇଛନ୍ତି ତାଙ୍କ ତାର ଶିରା ପ୍ରଶିରା ଏବଂ ରକ୍ତମାଂସକୁ ଏପରି ନୈସର୍ଗିକ ଶକ୍ତି ଦେଇଛନ୍ତି ଯାହାଦ୍ୱାରା କି କି ଯାହାଦ୍ୱାରା କି ବୃକ୍ଷରୂପକ ରାକ୍ଷସକୁ ସେ ଖଣ୍ଡ ଖଣ୍ଡ କରି କାଟି ଆନନ୍ଦ ପାଉଛି ଦେଖୁ ଦେଖୁ ସେ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଅଧା ଅଧି କାଠ ଚିରି ଦେଲା ଲେଖକ ଦେଖୁଥାନ୍ତି ସେହି ଭିତରେ ସେ ସେ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ କ'ଣ କଲା ନା ଅଧା କାଠ ଚିରି ସାରିଗଲା ଗତ ଥର ତାରି ଜାତିର ଲୋକଟା କାଠ ସବୁ ମୋଟା ଲମ୍ବା ଲମ୍ବା କରି ଚିରିଥିଲା ଗତ ଥର ପୂର୍ବରୁ ଯେଉଁ କାଠ ଚିରାଳିକୁ ସେ ଡାକିଥିଲା ସେ ମଧ୍ୟ ସାନ୍ତାଳ ସମ୍ପ୍ରଦାୟର ଥିଲା କିନ୍ତୁ ସେ ବଡ଼ ବଡ଼ ଲମ୍ବା ଲମ୍ବା ମୋଟାମୋଟା କାଠ ସବୁ ରଖିଦେଇଥିଲା ମାସେ ଜାଗାରେ ଅଠେଇଶ ଦିନ ଗଲା ମାସେ ଜଳିବା ଜାଗାରେ ଅଠେଇଶ ଦିନ ଗଲା ଏଥର କାମ ଆଦାୟ କରିବା ପାଇଁ নিজে মু জগি বসছে তেমনি কাম আদায় করা নিজে তা পাখে মু জোগিবসছি সে কাঠ কাটু মুখু যুয় আপে যকি পার না তা পাখু যাই কেতোটা ফাড় অলগা করেদি কহিলি তা পাখু গলি এবং যে কাঠগুড়া চিরকি রক্ষিছি পাখে তাকে অলগা করে দিয়ে মুহলি এগুড়া পতলা করে দেবু কে ইয়ে এগুলাকে পতলা করে যদি সেগুড়া সেগুলা ছোট ছোট লা যদিও সেগুলা ছোট ছোট লাথাপি মু কহিলি যে এগুলা কন কর দেবু না পতলা করে দেবু লোকটা ক্ৰমে ক্ৰমে থকি হালি হৈ গ'ল বুলি মোৰ ভয় হ'ল ক্ৰমে ক্ৰমে ধীৰে ধীৰে সেই থকি হালি হৈগলা অধা কাঠ চিৰিবা তাৰ ঝাল গম গম হৈ যাওঁ বাহি যাও দীৰ্ঘ নিশ্বাস পকাও তেতিয়া মোৰ ভয় হ'ল কি হালি হৈগলা নিক প্ৰীতিথৰ চ'ট চাঙ কু তাৰ পাতি বা এ শব্দ বাহু থাকে যেতিয়া বুঢ়ীটা বা কুৰাটে কুৰাটি সেই জোৰৰে পকাই দিয়ে তেতিয়া এইপৰি শ্দ পাতি বা কৌতুহ বছত তাৰ হাতৰ কুৰাীটা উঠাইলি কৌতুহল বচাত কণ কলি না তাৰ হাতৰ কুৰাীটা উঠাইলি এখন কৈলি বা কেডে ভাৰি ওহ কে ভাৰি থাঠগুণ্ডিৰে চটে পকাইলি থাকে সেই কাঠগুণ্ডিৰে চটে পকাইলি কিন্তু লক্ষ্যস্থলৰ আঠ আঙুৰি দূৰৰে ঠিকিৰি পাৰিলা কুৰাীটা যেটি পকাইবাবি চাইলে সেটি ন পকাই তার আঠ আঙুড়ি দূরের চটটা পড়লা কিন্তু কাঠ কুরাঢিটা ঠিকি পড়লা অর্থাৎ সেঠু ছাটি হয়ে দূর দূরক চালিগাল ছিটকি বেলা বাউন্স হয়েগাল পচারলি কত ওজন তাপরে মুখে পচারলি এ কুরাঢি কে ওজন অিমা গোটা করে কুরাঢি মু পজও পজাউ সে কহিলা গিয়ে ঢিমা পথরের সেতবে সে বসিকি কুরাঢিটি ধার করাই অর্থাৎ ধার দৌথাই ধার যেত দেত পচারি তাকে দুই কিলো সে কহিলা কোণ না দুই কিলো লুহার করেছি বাবু কে দু নুহারে বাবু এটা করছি গুদামরটা তো দুই কিলো আর অধে কিন্তু গুদামের যেটা অই কিলো আধে অর্থাৎ অড়াই কিলো ওজন লুহার গুদামের অজন হচ্ছে কিলো অধে অর্থাৎ অড়াই কিলো ওজন পচারি বার বাজব পচারি বার বাজিয আজ সারিপারু তো লেখক নিজে পচাৰিলে ক' বাৰাজি যদি ক' সাৰি পাৰিব তু তো তুত বাবু খালি বকৰ বকৰ কৰো হ'লে বাবু আপোনালোক বকৰ বকৰ কৰোঁ তোৰ কাম তু কৰ তো কাম তু কৰ মোৰ বকৰ বকৰ হা তো কাম তু তো কৰ তোৰ কাঠ কেতে দেখিলো যে তো কাঠটা কেতে দেখিলো যে ধ কাঠ সামান্য কাঠ নুহে ইয়াক কাটিবা कष्ट बहुत कष्टाध्य अर्थात बहुत चिमुड चिमड़ अर्थात चोट गोटे चोट पक मान दुई आंगु गोटे आंगु जाए तेणु काठ चीरवाप बहुत कष्ट तेणु तू तो तोर कम कर तो का देख लुजेक कहीदेला से तेज बोर्ड परीक्षा उपयोगी आपण प्रश्नपाई आप भिडी को देखु था निश्चित भावे बोर्ड परीक्षा उपयोगी प्रश्न आपण मानक देदेबू तेब ये विषयटी पढ़ले